ସେ ହେଉଛନ୍ତି ସମୁଦ୍ରର ସୁରକ୍ଷାକାରୀ। ପ୍ରଦୂଷଣ କବଳରୁ ସମୁଦ୍ରକୁ ସୁରକ୍ଷା ଦେବାକୁ ଗୁଣ୍ଡିଚି ମୂଷା ଭଳି ପ୍ରୟାସ ଆରମ୍ଭ କରି ସାଉଣ୍ଟୁଛନ୍ତି ପ୍ରଶଂସା। ପରିବେଶ ପ୍ରତି ସଂକଳ୍ପିତ ଏହି ଯୁବକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଓରତ ଗ୍ରାମର ବାପି ଗୋଛାୟତ। ବାପି ଅନ୍ତରାତ୍ମାର ଡାକରାରେ ବେଳାଭୂମିରେ ବୁଲି ବୁଲି ସଫା କରୁଛନ୍ତି ବର୍ଜ୍ୟ। ପ୍ଲାଷ୍ଟିକ୍ ପ୍ରଦୂଷଣ କବଳରୁ ସାଗରକୁ ସୁରକ୍ଷା ପାଇଁ ନିଜକୁ ନିୟୋଜିତ କରିବା ସାଙ୍ଗକୁ ଗଛଟିଏ ଲଗାଇବାକୁ କରୁଛନ୍ତି ସଚେତନତା। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବେ ଏ ପଥର ସନ୍ଧିରେ ଅନେକ ପ୍ଲାଷ୍ଟିକ ପଲିଥିନ ପଡ଼ିଛି, ଯାହାକି ପରିବେଶ ପାଇଁ ଅତ୍ୟନ୍ତ ଖରାପ, ପ୍ରକୃତି ମା ପାଇଁ ଅତ୍ୟନ୍ତ ଖରାପ। ତ ମୁଁ ପର୍ଯ୍ୟଟକମାନଙ୍କୁ ନିବେଦନ କରିବାକୁ ଚାହିଁବି, ଆପଣମାନେ ଯେଉଁ ଏହି ପାରାଦ୍ୱୀପର ଦେଉରବଙ୍ଗଳାକୁ ଆସୁଛନ୍ତି, ନିଜର ଖୁସିକୁ ଉପଭୋଗ କରୁଛନ୍ତି, ଏହି ପରିବେଶର ଖୁସିକୁ ନଷ୍ଟ କରନ୍ତୁ ନାହିଁ। କିନ୍ତୁ ଗୋଟେ ମଣିଷ ସୁସ୍ଥ ଜୀବନ ବିତେଇବାକୁ ହେଲେ ଖାଦ୍ୟ ଜଳ ବାୟୁ ସାଙ୍ଗକୁ ସୁସ୍ଥ ପରିବେଶଟିଏ ଦରକାର, ଏବଂ ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ ଆମ ପରିବେଶକୁ ସ୍ୱଚ୍ଛ ଏବଂ ସୁସ୍ଥ ରଖିବା। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର କହିଥିଲେ ଯେ ଯଦି ତୁମ ଡାକ ଶୁଣି କେହି ନ ଆସନ୍ତି, ତେବେ ତୁମେ ଏକାକି ଲାଗି ରୁହ ତୁମ ଲକ୍ଷ୍ୟ ପଥରେ। ଠିକ ଅନୁରୂପ ଭାବେ ନିଜେ ସ୍ଥିର କରିଥିବା ମିଶନରେ ଅବିଚଳିତ ଭାବେ କାମରେ ନିୟୋଜିତ ଅଛନ୍ତି ବାପି। କେତେବେଳେ ବେଳାଭୂମିରୁ ବର୍ଜ୍ୟ ଗୋଟାଇ ଏକାଠି କରୁଛନ୍ତି ତ କେତେବେଳେ ହାତରେ ପ୍ଲାକାର୍ଡ ଧରି ପର୍ଯ୍ୟଟକଙ୍କୁ କରୁଛନ୍ତି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବିରୁଦ୍ଧରେ ସଚେତନତା। ବିଭିନ୍ନ ମେଳା ମହୋତ୍ସବ ସମୟରେ ଗଛ ଲଗାଇବାକୁ ଲୋକଙ୍କୁ ଅନୁରୋଧ କରୁଥିବା ବାପି ନିକଟରେ ପାରାଦ୍ୱୀପ ନେହେରୁ ବଙ୍ଗଳା ପାଖ ସମୁଦ୍ରକୂଳର ପଥର ପ୍ୟାକିଂ ତଳୁ ବସ୍ତା ବସ୍ତା ପ୍ଲାଷ୍ଟିକ ଜରି ବୋତଲ ଓ କାଚଖଣ୍ଡ ଉଦ୍ଧାର କରି ନିଜର ନିଆରା ପ୍ରତିବଦ୍ଧତା ଜାହିର କରିଛନ୍ତି। କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।